ଫ୍ରେଣ୍ଡସ୍, ବଣ୍ଟା ହେବ ନୂଆ ରାସନ କାର୍ଡ଼। ଏ ନେଇ ଗୋଟେ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଛି, ଯେଉଁ କେଉଁମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଚ୍ୟାନେଲରେ ଆପଣମାନେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ ଏଭଳି ଭାବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ନେଇନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନଙ୍କୁ ବଣ୍ଟା ହେବ ନୂଆ ରାସନ କାର୍ଡ଼, ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଅଯୋଗ୍ୟ ଥିଲେ, ଯେଉଁମାନେ ରାସନ କାର୍ଡ଼ର ଅଯୋଗ୍ୟ ଥିଲେ, ସେମାନେ ଯେଉଁ ରାସନ ପାଉଥିଲେ, ସେମାନଙ୍କ ନାଁ କାଟି ଦିଆଯାଇଛି ଏବଂ ଯେଉଁମାନେ ଯୋଗ୍ୟ ଥିଲେ, ସେମାନଙ୍କୁ ବହୁତ ଶୀଘ୍ର ଜାରି ହେବ ରାସନ କାର୍ଡ଼। ଏବଂ ଓଡ଼ିଶାରେ ଯେଉଁଟାକି ଆଉ ରହିଲା 3 କୋଟି ନୂଆ ରାସନ କାର୍ଡ଼ ମଧ୍ୟ ଦିଆଯିବ। ତ ଯେଉଁମାନେ ଯୋଗ୍ୟ ଥିଲେ, ସେମାନେ ନିହାତି ଭାବେ ପାଇବେ ଏବଂ ଯେଉଁମାନେ ଅଯୋଗ୍ୟ ଥିଲେ, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ କରାଇ ଦିଆଯାଇଛି। ତେବେ ସରକାର କ'ଣ କହିଛନ୍ତି? ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଖନ୍ତୁ, ଆଉ 3 କୋଟି ଯେଉଁ ରାସନ କାର୍ଡ଼ ଜାରି ହୋଇପାରେ। ତେବେ ରାଜ୍ୟ ସରକାର ଯେଉଁଟାକି ପିଡ଼ିଏସ୍ ତାଲିକାରୁ ଯେଉଁଟା 2.21 କୋଟି ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ହଟାଇ ଦେବେ, ଯେଉଁଟାକି ଅଯୋଗ୍ୟ ଥିଲେ ସେମାନଙ୍କୁ ହଟାଇ ଦିଆ ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ଯେଉଁ ରାସନ କାର୍ଡ଼ ରହିଛି, ତାହା ଜାରି କରିବା ପାଇଁ ଯୋଜନା ରଖିଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଯେଉଁଟା ପ୍ରହ୍ଲାଦ ଯୋଶୀ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା କେଉଁମାନଙ୍କର ଲିଷ୍ଟରୁ ନାଁ ହଟି ଦିଆଯାଇଛି। ଦେଖନ୍ତୁ, ପ୍ରକାଶଯୋଗ୍ୟ ଯେ ଯେଉଁଟାକି ଖାଦ୍ୟ ମନ୍ତ୍ରାଳୟ ଯେଉଁଟାକି 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ। ଏଥିରେ ଯେଉଁଟାକି ମୃତ୍ୟୁବରଣ କରିଥିବା କିଛି ଲୋକଙ୍କ ନାଁରେ ଥିଲା ଏବଂ ଆୟକର ଦାତା ଏବଂ ଚାକିରିଆ ଜାନଥିବା କିଛି ଲୋକଙ୍କ ମଧ୍ୟ ତାଲିକାରେ ଥିଲା। ତେବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାରୁ ଯେଉଁ ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଥିଲା, ଏହାପରେ ଯେଉଁ ରାଜ୍ୟଗୁଡ଼ିକରେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ ହଟାଇ ଦିଆଯାଇଛି। ତ ସରକାର ପକ୍ଷରୁ ଯେଉଁଟା କୁହାଯାଇଛି କି ଦେଖନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଥିଲେ ରାସନ କାର୍ଡ଼ରେ, ସେମାନଙ୍କୁ ହିଁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ଏବଂ ଏଭଳି ଭାବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେଇଥିବେ।